ଭୁବନେଶ୍ୱରର ରାଜେଶ ନାୟକ ଦୁଇ ବର୍ଷ ହେବ ବିଟେକ୍ ସରିଲାଣି, ଇଞ୍ଜିନିୟରିଂ ଡିଗ୍ରୀ ବି ହାତରେ, ହେଲେ ସେ ଏବେ ବେକାର। ବହୁ ଚେଷ୍ଟା ପରେ ବି ମିଳୁନି ଚାକିରି। ଇଞ୍ଜିନିୟରିଂ ପରେ ରାଜ୍ୟରେ ନିଯୁକ୍ତି ସୁଯୋଗ ନଥିବାରୁ କିଏ ରାଜ୍ୟ ବାହାରକୁ ଯାଉଛନ୍ତି ତ ଆଉ କିଏ ସ୍ୱଳ୍ପ ଦରମାରେ ରାଜ୍ୟରେ ଚାକିରି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସେପଟେ ପ୍ରତିବର୍ଷ ରାଜ୍ୟରେ ବିଭିନ୍ନ ଇଞ୍ଜିନିୟରିଂ କଲେଜର ସିଟ୍ କ୍ରମାଗତ ଭାବରେ କମାଯାଉଛି। ଚଳିତ ବର୍ଷ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡ଼ୁଥିବାରୁ 4073 ସିଟ୍କୁ AICTE ଗାଇଡ୍ଲାଇନ୍ ଅନୁଯାୟୀ ହ୍ରାସ କରାଯାଇଛି, ଯେଉଁଥିରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝରର ସରକାରୀ ଇଞ୍ଜିନିୟରିଂ କଲେଜର ଦୁଇଟି ବିଭାଗରୁ 120 ସିଟ୍ କଟିଛି। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେପାର ମତ ହେଲା, ଶିଳ୍ପ ସଂସ୍ଥାଗୁଡ଼ିକରେ ନିଯୁକ୍ତିର ଅଭାବ ଇଞ୍ଜିନିୟରିଂ ସିଟ୍ ଖାଲି ପଡ଼ିବାର ମୁଖ୍ୟ କାରଣ। ମୁଁ ବିଟେକ୍ କରିଥିଲି ଗୋଟେ ଆଶା ନେଇକରି କି ମୁଁ ଭଲ ଜାଗାରେ ସେଟେଲମେଣ୍ଟ ହେବି ଆଉ ଭଲ ଜବ୍ ଗୋଟେ କରିବି, ଏମିତି ନେଇକି ମୁଁ ବିଟେକ୍ ଆଶା କରିଥିଲି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଟେକ୍ 2 ବର୍ଷ ହେଲା ସରିଲାଣି, କିନ୍ତୁ କିଛି ଜବ୍ର କିଛି ମାନେ ସୁବିଧା ନାହିଁ। ଚାହୁଁଛି ଗଭର୍ଣ୍ଣମେଣ୍ଟ ଫୋକସ୍ ଦେଉ କି ପିଲାମାନେ କେମିତି ନିଯୁକ୍ତି ପାଇବେ। ଇଣ୍ଡଷ୍ଟ୍ରିର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢ଼ିଲା ନାହିଁ, ଆମେ ମଧ୍ୟ ପିଲାଙ୍କୁ ଇଣ୍ଡଷ୍ଟ୍ରି ପାଇଁ ରେଡ଼ି କରିପାରିଲୁନି। ତେଣୁ ଭାବନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରି ସିଟ୍ କମାଉଛି, କିନ୍ତୁ ଆମେ ଚିନ୍ତା କରିବା କଥା ସିଟ୍ କମାଇବାଟା ବଡ଼ ଆଇଡ଼ିଆଲ ସଲ୍ୟୁସନ୍। ଆଭରେଜ୍ ହେଉଛି 30-40% ପ୍ଲେସମେଣ୍ଟ ହେଉଛି, ବାକି ଯେଉଁ ପିଲା ରହିଲେ ସେମାନଙ୍କୁ ଆମକୁ ଇଣ୍ଡଷ୍ଟ୍ରି ରେଡ଼ି କରିବାକୁ ପଡ଼ିବ। ରାଜ୍ୟରେ ବର୍ତ୍ତମାନ 80 ଘରୋଇ ଓ 8 ସରକାରୀ ଇଞ୍ଜିନିୟରିଂ କଲେଜ ରହିଛି। 2017 ଇଞ୍ଜିନିୟରିଂ କଲେଜ ସିଟ୍ ସଂଖ୍ୟା 44,749 ଥିବାବେଳେ 30,446 ସିଟ୍ ଖାଲି ପଡ଼ିଥିଲା। 2018 ମୋଟ ସିଟ୍ କମି 38,234 ପହଞ୍ଚିଥିଲା, ତଥାପି ବଳକା ପଡ଼ିଲା 26,178 ସିଟ୍। ଗତ 4 ବର୍ଷ ଭିତରେ 5 ଇଞ୍ଜିନିୟରିଂ କଲେଜରେ ଆଡମିସନ ନହେବାରୁ ସମ୍ପୂର୍ଣ୍ଣ ବନ୍ଦ ହେଲା। ବୈଷୟିକ ଶିକ୍ଷା ବିଶେଷଜ୍ଞଙ୍କ ମତରେ ବିପିୟୁଟି ଶିକ୍ଷା ପ୍ରଣାଳୀର ମାନ କମୁଥିବାରୁ ଇଞ୍ଜିନିୟରିଂ ପାଠ ପ୍ରତି ଆଗ୍ରହ କମୁଛି। ସେହିପରି ଶିଳ୍ପ ବିଶେଷଜ୍ଞଙ୍କ କହିବା ହେଲା, ନିଯୁକ୍ତିର ଯଥେଷ୍ଟ ସୁଯୋଗ ରହିଛି, ମାତ୍ର ଭଲ ଇଞ୍ଜିନିୟର ବାହାରି ପାରୁନାହାନ୍ତି, ଯାହାଫଳରେ ଚାକିରି ମିଳୁନି। ୟୁନିଭର୍ସିଟିର ଯେଉଁ ଏଜୁକେସନାଲ ଷ୍ଟାଣ୍ଡାର୍ଡ ସେଇଟା ଭାରତବର୍ଷର ଯେଉଁ ଆଭରେଜ୍ ଅଛି ତା ତୁଳନାରେ ବହୁତ ପଛରେ। ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇକରି ଶିକ୍ଷାର ମାନ ବଢ଼ାଯାଏ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଯେଉଁ ପ୍ରକାର ପିଲାମାନେ ଚାକିରି ଖୋଜୁଛନ୍ତି, ଇଣ୍ଡଷ୍ଟ୍ରି ବି ସେ ପ୍ରକାରରେ ଇଞ୍ଜିନିୟର ଖୋଜୁଛି। କ୍ୟାରିକୁଲମଟାକୁ ଡିଜାଇନ୍ କରିବାକୁ ପଡ଼ିବ କି ଯେଉଁ ହିସାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଅଛି, ଇଷ୍ଟର୍ନ ଇଣ୍ଡିଆରେ ଇଣ୍ଡଷ୍ଟ୍ରିଜ୍ ଅଛି, ସେମାନେ କେଉଁ ପ୍ରକାରର ଇଞ୍ଜିନିୟର ଦରକାର ତାଙ୍କୁ। ଏବେ ପ୍ରଶ୍ନ ଉଠୁଛି, କଲେଜରୁ ଦକ୍ଷ ଇଞ୍ଜିନିୟର କିପରି ବାହାରିବେ? ଶିଳ୍ପ ସଂସ୍ଥାଗୁଡ଼ିକର ଚାହିଦା ପୂରଣ କରୁଥିବା ପାଠ୍ୟକ୍ରମ କେବେ ଲାଗୁ ହେବ? ଆଉ ଯଦି ସଂସ୍କାର ନ ଆସେ ତାହେଲେ ଆଗକୁ ଇଞ୍ଜିନିୟରିଂ